जय गुरु। श्री श्री ठाकुर जी का एक वाणी है, जो यू आर फॉर द लॉर्ड नॉट फॉर अदर्स, यू आर फॉर द लॉर्ड सो फॉर अदर्स। ये कैसे एक प्रैक्टिकल या दिव्य अनुभूति श्री श्री सुधरी चंद्र घोषदा के जीवन में हुआ है, उसके बारे में आलोचना करेंगे। बेले बेले एपर एक परिस्थिति पहुँचे जेउठी तार अवस्था हो जाए न जजो न स्तत्व, एकदम धर्म संकटर परिस्थिति। श्री श्री ठाकुर ना परिवारजन इष्टभक्ति ना पारिवारिक आसक्ति, प्रभुंग प्रति अकाट्य निष्ठा ना परिवार जनक प्रति कर्तव्य पालन, केउटा करिवा उचित आउ केउटा नुहे, केउटा आग केउटा पछ निर्णय करिवा संभव हुएनी। संसार दायित्व निर्वाह करिवार सपक्ष युक्ति हेउची स्त्री पुत्र परिवार हेउची मोर व्यक्तिगत दाय दायित्व, घरर मुख्य मु एणु घर संसार समस्त दायित्व मते ही निर्वाह करिवाकु हेब। मु जदि न करे तेबे आउ किए बा करिवो, आउ केही भी आगे आसीबे नाही मो परिवार कथा बुझिवाकु। इष्टार्थवादीक युक्ति हेउची मु केवल इष्टंग पई आउ काहा पई नुए, इष्ट आद्य सर्वप्रथम एवं सर्वप्रधान मध्य, तापरे आउ जहाँ किछि से परिवारर दायित्व हेउ बा कर्मस्थलर कर्तव्य सर्वोपरि, किंतु इष्ट ही इष्ट। ଉଭୟଙ୍କ ପକ୍ଷଙ୍କ ସପକ୍ଷବାଦୀ ମାନଙ୍କ ଯୁକ୍ତି ହେଉଛି ଇଷ୍ଟ ଜୀବନରେ ମୁଖ୍ୟ, ଏକଥା ଠିକ୍। ଚାଲନ୍ତୁ ଆଜି ଆମେ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା କର୍ତ୍ତବ୍ୟ, କେଉଁଟା ଅକର୍ତ୍ତବ୍ୟ, ତାହା ଏହି ସୁଧୀରଚନ୍ଦ୍ର ଘୋଷ ଦାଙ୍କ ଜୀବନ କାହାଣୀରୁ ଆମେ ଜାଣିପାରିବା। ଅଧୁନା ବଙ୍ଗଲାଦେଶର ଏକ ଜିଲ୍ଲା ନାମ ଯଶୋହର, ସେହି ଜିଲ୍ଲା ଅନ୍ତର୍ଗତ ଏକ ଗ୍ରାମ ନାମ ରାଘୁଟିଆ। ସେହି ଗ୍ରାମର ନିବାସୀ ଶ୍ରଦ୍ଧେୟ ସୁଧୀର ଚନ୍ଦ୍ର ଘୋଷ ଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରିତ। ସେ ଶ୍ରୀ ଠାକୁରଙ୍କ କର୍ମରେ ନିଜକୁ ନିୟୋଜିତ କରିଥିଲେ। ଠାକୁର ଦୟାକରି ତାଙ୍କୁ ସହ ପ୍ରତି ରୀତିକର ପବିତ୍ର ପାଞ୍ଜା ମଧ୍ୟ ପ୍ରଦାନ କରିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ପାବନାକାଳୀନ ଲୀଳା ସମୟରେ ଏହି ଘଟଣାଟି ପୌଷ ମାସରେ ଅର୍ଥାତ୍ ଇଂରାଜୀ ବର୍ଷର ଶେଷ ଦିନ ଏବଂ ନବବର୍ଷର ପ୍ରଥମ ଦିନ ଡିସେମ୍ବର ଜାନୁଆରୀ ଆଶ୍ରମରେ ରୀତି ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ସୁଧୀର ଭାଇଙ୍କର ଯୋଗ ଦେବାର କଥା। ରୀତି ସମ୍ମିଳନୀରେ ଯଦି ଜଣେ ପାଞ୍ଜାଧାରୀ କର୍ମୀ ଯୋଗ ନ ଦିଏ ତେବେ ସେ ବ୍ୟାକ୍ ଡେଟେଡ଼୍ ବା ପଛୁଆ ହୋଇଯାଏ ବୋଲି କୁହନ୍ତି ଶ୍ରୀ ଶ୍ରୀ ଠାକୁର। ତେଣୁ ପ୍ରତ୍ୟେକ ପାଞ୍ଜାଧାରୀ କର୍ମୀର ଏହି ଅପରିହାର୍ଯ୍ୟ ଦାୟିତ୍ୱ, ସେ ରୀତି ସମ୍ମିଳନୀରେ ଅବଶ୍ୟ ଯୋଗ ଦେବେ। ସୁତରାଂ ସୁଧୀର ଚନ୍ଦ୍ର ଦା ପ୍ରସ୍ତୁତ ହେଲେ ହିମାୟତପୁର ଆଶ୍ରମକୁ ଯିବା ପାଇଁ। ଫିରୋଜପୁର ଠାରେ ଯଶୋହର ହୋଇ ସେ ପାବନା ଯିବେ। ଗାଡ଼ିଟି କଲିକତା ଅଭିମୁଖେ ଯାତ୍ରା କରିଥାଏ, ବାଟରେ ବନଗ୍ରାମ ହୋଇ ପାବନାରେ ପହଞ୍ଚି ହୁଏ। ଏହିପରି ଭାବେ ପ୍ରସ୍ତୁତି ନେଇ ସନ୍ଧ୍ୟା 6ଟାରେ ସେ ଗାଡ଼ି ଧରିବା ପାଇଁ ଯଶୋହର ଷ୍ଟେସନରେ ପହଞ୍ଚନ୍ତି। କଲିକତାକୁ ଯାଉଥିବା ଗାଡ଼ି ଏହି ଷ୍ଟେସନରେ ପହଞ୍ଚିବା ସମୟରେ ହିଁ କଲିକତାରୁ ଖୁଲନାକୁ ଯାଉଥିବା ଏକ ଫେରନ୍ତା ଗାଡ଼ି ଏଠାରେ ପହଞ୍ଚେ। ଏ ଗାଡ଼ିରେ ତାଙ୍କ ଗ୍ରାମକୁ ଯାଇ ହେବ, ଏଣୁ କିଛି ଲୋକ ତାଙ୍କ ଗ୍ରାମକୁ ଯିବା ପାଇଁ ସେଠାରେ ଅପେକ୍ଷା କରୁଥିଲେ। ସେହି ଷ୍ଟେସନରେ ତାଙ୍କର ଗ୍ରାମସ୍ଥ ଜଣେ ଲୋକ ହଠାତ୍ ଆସି ତାଙ୍କ ନିକଟରେ ଉପସ୍ଥିତ ହେଲେ। ସଜନମୂଳକ ସାକ୍ଷାତ ପରେ ସେ ଦୁଃଖିତ ହୋଇ କହିଲେ, ତୁମ ମାତୃଦେବୀଙ୍କ ଅବସ୍ଥା ଖୁବ୍ ଖରାପ, ବଞ୍ଚିବାର କୌଣସି ସମ୍ଭାବନା ନାହିଁ, ପରିବାର ଓ ସାହି ପଡ଼ିଶା ପ୍ରାୟତଃ ଆଶା ଛାଡ଼ିଦେଇଛନ୍ତି। ଏବେ ଏଇ ଯେଉଁ ଗାଡ଼ି ଯାଉଛି ସେଥିରେ ନଗଲେ ମୃତ୍ୟୁର ସମୟବେଳକୁ ତାଙ୍କ ସହିତ ଆଉ ସାକ୍ଷାତ ହୋଇପାରିବ ନାହିଁ। ମାତୃଦେବୀଙ୍କ ଅସୁସ୍ଥତାର କଥା ଶୁଣି ବିଚଳିତ ହୋଇ ପଡ଼ିଲେ ସୁଧୀର ଚନ୍ଦ୍ର। ଜନନୀଙ୍କର ସିଏ ଏକମାତ୍ର ସନ୍ତାନ, ତାଙ୍କ ସ୍ତ୍ରୀ ପୁତ୍ର କେହି ବି ମାଆଙ୍କ ପାଖରେ ନାହାନ୍ତି, ସମସ୍ତେ ସେତେବେଳେ ନଡ଼ାଲିରେ ରହୁଥାନ୍ତି। ସେ ଯଦି ସାଙ୍ଗେ ସାଙ୍ଗେ ନ ଯାଉଛନ୍ତି ମାଆଙ୍କ ଶେଷ ଦର୍ଶନରୁ ବଞ୍ଚିତ ହେବେ, ପୁନଶ୍ଚ ମୁଖାଗ୍ନି ବି ଦେଇପାରିବେ ନାହିଁ। ସେ ଯଦି ଆଶ୍ରମ ଯାଉଛନ୍ତି ତେବେ ଦୁଇ ଦିନ ବ୍ୟାପୀ କର୍ମୀ ସମ୍ମିଳନୀ ପରେ ଫେରିଲା ବେଳକୁ ଆଉ କିଛି ନଥିବ, ଏବେ କ'ଣ କରିବେ? ତାଙ୍କର କିଙ୍କର୍ତ୍ତବ୍ୟ ବିମୁଢ଼ ଅବସ୍ଥା, ମନ କହୁଛି ମାଆଟା ଜନ୍ମ କରିଥିଲା 10 ମାସ ଗର୍ଭରେ, ତା'ର ଏପରି ଅବସ୍ଥାରେ ଯଦି ମୁଁ ଉପସ୍ଥିତ ନ ରହିବି ତେବେ ସବୁଦିନ ପାଇଁ ମାଆକୁ ହରାଇବି, ତ ନିଜ ବିବେକ ଦର୍ଶନରେ ବି ଦଂଶିତ ହୋଇ ଚାଲିବି। ସୁଯୋଗ ମିଳିଥିଲା ମାଆଙ୍କ ଶେଷ ଦର୍ଶନ କରି ତାଙ୍କ ତୁଣ୍ଡରେ ଟିକିଏ ପାଣି ଦେବା ପାଇଁ, କିନ୍ତୁ ତା ମୁଁ
କରିପାରିଲି ନାହିଁ। ଏଣେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା, ତାଙ୍କ କର୍ମୀ ସମ୍ମିଳନୀରେ ଯୋଗ ଦେଇ ଇଷ୍ଟକର୍ମୀର ଦାୟିତ୍ୱ ନିର୍ବାହ କରିବା ମଧ୍ୟ କମ୍ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ମୁଁ ନଗଲେ କର୍ମୀ ସମ୍ମିଳନ ସ୍ଥଗିତ ରହିବ ନାହିଁ କି କିଛି ଅସୁବିଧା ହେବନି, କିନ୍ତୁ ଏପଟରେ ଗାଁକୁ ନଗଲେ ମାତୃଦେବୀ ତାଙ୍କର ଶେଷ ସମୟରେ ପୁଅକୁ ନ ଦେଖି ଅବଶେଷ ସହିତ ଇୟଦାମ ପରିତ୍ୟାଗ କରିବେ। ତାଙ୍କର ମୁଖାଗ୍ନି ଦେବାକୁ କେହି ନଥିବାରୁ ହୁଏତ ବାସିମଡ଼ା ପଡ଼ି ରହିଥିବ। ଗାଁ ଲୋକେ ସାହି ପଡ଼ିଶାଙ୍କୁ ଧରି ହୁଏତ କୌଣସି ମତରେ ଅନାଥର ସଂସ୍କାର କଲା ପରି ଅନ୍ତ୍ୟେଷ୍ଟ କରିଦେଇପାରନ୍ତି, ସେଥିରେ ମୋ ପୁତ୍ର ପଣିଆକୁ ଧକ୍କାର ଆସିବ। ତେଣୁ ପୁତ୍ର ନା ଶିଷ୍ୟ ଏହି ଅବସ୍ଥାରେ କ'ଣ କରିବେ ସେ ବିଚଳିତ ହୋଇପଡ଼ିଛନ୍ତି। ଇତିମଧ୍ୟରେ ଉଭୟ ଟ୍ରେନ୍ ଆସି ଯଶୋର ଷ୍ଟେସନରେ ପହଞ୍ଚିଗଲାଣି। ଗୋଟିଏ ଗାଁକୁ ଯିବାର ସୁଯୋଗ, ଅନ୍ୟଟି ଆଶ୍ରମକୁ ଯିବାର ପରମ ସୁଯୋଗ। ସମୟ ମାତ୍ର 5 ମିନିଟ୍। କ'ଣ କରିବା ଉଚିତ ତାଙ୍କର କିଛି ନିର୍ଣ୍ଣୟ କରି ନପାରି ସେ ଛଟପଟ ହେବାକୁ ଲାଗିଲେ। ଏପରି ଅବସ୍ଥାରେ ଏଣେ ତେଣେ ଷ୍ଟେସନ ମଧ୍ୟରେ ଘୁରି ବୁଲିଲେ। ଏଣେ ଗ୍ରାମବାସୀ ଲୋକଟି ତାଙ୍କୁ ଟିକେଟ୍ କିଣିବା ପାଇଁ ବାରମ୍ବାର ତାଗିଦ କରୁଛି, ଟ୍ରେନ୍ଟି ଛାଡ଼ିଦେବ ଯେ ଶୀଘ୍ର ଶୀଘ୍ର ଟିକେଟ୍ କାଟି ଆଣ, ଆଗକୁ ପାଦ ପଡ଼ୁଛି, ପାଦେ ତ ପଛକୁ ଟାଣି ହେଉଛି ଦୁଇ ପାଦ। କିଛି ନିର୍ଣ୍ଣୟ କରିପାରୁନାହାନ୍ତି, ସେ ଗାଡ଼ିର ହର୍ନ ବାଜି ଉଠିଲା, କ'ଣ ଯେ କରିବେ କିଛି ବୁଝିପାରୁନାହାନ୍ତି। ଗ୍ରାମବାସୀ ଲୋକ ଏ ମଧ୍ୟରେ ବିରକ୍ତି ପ୍ରକାଶ କଲାଣି, ତୁମେ ଆଚ୍ଛା ଲୋକ ହୋ, ଆସିଲେ ଆସ, ନହେଲେ ନାହିଁ କହି ଧାଇଁ ଯାଇ ଟିକେଟ୍ କିଣି ଗାଡ଼ିରେ ବସିପଡ଼ିଲାଣି। ତଥାପି ତ୍ରିଶଙ୍କୁ ଅବସ୍ଥାରେ ପଡ଼ିଛନ୍ତି ସୁଧୀରଚନ୍ଦ୍ର, ମନ ମନେ ଇଷ୍ଟଦେବଙ୍କୁ ସ୍ମରଣ କରି ଚାଲିଛନ୍ତି। ସତନାମି ମତ ହୋଇ ଚାଲିଛି ମନେ ମନେ। ହଠାତ୍ ତାଙ୍କର ମନେ ହେଲା ସେ ଶ୍ରୀ ଠାକୁରଙ୍କ ନିକଟ ଯିବା ପାଇଁ ପ୍ରଥମେ ସଂକଳ୍ପ ନେଇଛି। ଷ୍ଟେସନରେ ଯଦି ସେ ଲୋକଟି ସହିତ ଦେଖା ହୋଇନଥାନ୍ତା ତେବେ ମୁଁ ନିର୍ଦ୍ୱନ୍ଦ୍ୱରେ ଆଶ୍ରମ ଚାଲିଯାଇଥାନ୍ତି। ଏବେ ଯଦି ମୁଁ ଗାଁକୁ ଯାଏ ଶେଷ ଅବସ୍ଥାରେ ପଡ଼ିଥିବା ମାଆଙ୍କୁ ମୁଁ ଦେଖିପାରିବି ସତ, କିନ୍ତୁ ମାଆ ତ ବଞ୍ଚିବେ ନାହିଁ। ବରଂ ଆଶ୍ରମକୁ ନଗଲେ ଠାକୁରଙ୍କ ଦର୍ଶନର ପରମ ସୁଯୋଗରୁ ମୁଁ ବଞ୍ଚିତ ହେବି। ଟ୍ରେନ୍ ଭିତରୁ ଲୋକଟିଏ ହାତ ଠାରି ଡାକୁଛି, ସେ କାହିଁକି କିଛି କରୁନାହାନ୍ତି, ଖମ୍ବ ଭଳି ଛିଡ଼ାଉଛନ୍ତି। ଦେଖି ସେ ବିରକ୍ତି ପ୍ରକାଶ କରୁଛି, ବାସ୍ ଏଥର ସେ ଦୌଡ଼ିଲେ। ଟିକେଟ୍ ଫାଟକରୁ ଟିକେଟ୍ଟିଏ ଆଣିଲେ ପାବନା ପାଇଁ, ଆଉ ପାବନାଗାମୀ ଗାଡ଼ିରେ ଯାଇ ବସିପଡ଼ିଲେ। ସେ ଲୋକଟି ସବିରକ୍ତ କପାଳରେ ଏଥର ହାତ ପିଟିଲା, ମନେ ମନେ ହୁଏତ ସେ ଭାବିଥିବ ଏ ସୁଧୀରଚନ୍ଦ୍ର ଗୋଟେ ପାଗଳ, ମନ ମସ୍ତିଷ୍କ ୟାର ଠିକ୍ ନାହିଁ। ସୁଧୀରଚନ୍ଦ୍ରଙ୍କ ମନରେ ସରାଗ ନାହିଁ। ନାର ଏବଂ ଅନିଦ୍ରାରେ ଯାତ୍ରା କରି ସେ ଶ୍ରୀ ଠାକୁରଙ୍କ ନାମ ସ୍ମରଣ କରି ଚାଲିଥିଲେ ଏବଂ ସେ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ନିଜକୁ ସମର୍ପି ଦେଇ ସତନାମ ମନନ କରି ଚାଲିଥିଲେ। ରାତ୍ରିର ଶେଷ ପରରେ ପହଞ୍ଚିଲେ ଆଶ୍ରମରେ। ଏବେ ବି ରାତ୍ରିର ଅନ୍ଧକାର ରାଜୁତ କରୁଛି। ଠାକୁରବାଡ଼ି ପହଞ୍ଚି ସେ ଦେଖିଲେ ସେ ଶ୍ରୀ ଠାକୁର ଶଯ୍ୟା ଉପରେ ଦେହରେ ରୋଜେଇ ଘୋଡ଼ାଇ ହୋଇ ବସିଅଛନ୍ତି। ତାଙ୍କୁ ଦେଖିଲା କ୍ଷଣି କହି ଉଠିଲେ, ସେ ଶ୍ରୀ ଠାକୁର ଏଇ ଆସିଲୁ ନା କ'ଣ ରେ, ଖବର ଭଲ ତ? ସୁଧୀରଚନ୍ଦ୍ର ଦା ଏଥର ଚଟାପଟ ଯାଇ ତାଙ୍କ ଶ୍ରୀଚରଣ ପ୍ରଣାମ କଲେ ଏବଂ ହାତ ଯୋଡ଼ି ନିବେଦନ କଲେ, ଏଇ କ୍ଷଣି ହିଁ ଆସୁଛି, ସବୁ ଖବର ହିଁ ଭଲ। ତେବେ ଆସିବା ସମୟରେ ଖବର ପାଇଲି ଘରେ ମୋ ମା ଖୁବ୍ ଅସୁସ୍ଥ, ବଞ୍ଚିବାର ଆଶା କମ୍, ମୁଁ ଘରକୁ ନଯାଇ ଆପଣଙ୍କ ନିକଟକୁ ଚାଲିଆସିଛି। ଏକ ନିଶ୍ୱାସରେ ସବୁ କଥା କହିଗଲେ ସୁଧୀରଚନ୍ଦ୍ର। ଏହାର ଉତ୍ତରରେ ସେ ଶ୍ରୀ ଠାକୁର କହି ଉଠିଲେ, ଖୁବ୍ ଭଲ କରିଛୁ, କନଫରେନ୍ସର 2-3 ଦିନ ଏଠାରେ ରହ, ଯିବା ସମୟରେ ଘରକୁ ଯାଇ ମାଆକୁ ଦେଖି ଆସିବୁ, କିପରି ଅଛନ୍ତି ମୋତେ ଜଣାଇବୁ, ଯା ରାତି ସାରା ଜାଗିକରି ଆସିଛୁ, ହାତ ମୁହଁ ଧୋଇ ବିଶ୍ରାମ କରି ଯାଇ ସକାଳେ ପୁଣି ଅଧିବେଶନର କ'ଣ କ'ଣ ସବୁ ଅଛି। ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖର ଏଇ କେତୋଟି କଥା ଶୁଣିବା ମାତ୍ରେ ସୁଧୀରଚନ୍ଦ୍ରଙ୍କ ବୁକରୁ ଗୋଟେ ଭାରି ବୋଝ ଓହ୍ଲାଇଗଲା। ତାଙ୍କର ଦୃଢ଼ ପ୍ରତ୍ୟୟ ହେଲା ନିଶ୍ଚୟ ହିଁ ମାଆ ତାଙ୍କର ଭଲ ହୋଇଉଠିବେ, ସେ ଘରକୁ ଯାଇ ତାଙ୍କୁ ସୁସ୍ଥ ଅବସ୍ଥାରେ ହିଁ ଦେଖିପାରିବେ। ରିତିକ ସମ୍ମିଳନୀ ଇତିମଧ୍ୟରେ ସମାପ୍ତ ହେଲା। ସେ ଶ୍ରୀ ଠାକୁରଙ୍କ ଅନୁମତି ନେଇ ଆଶ୍ରମରୁ ବିଦାୟ ନେଲେ। ସୁଧୀରଚନ୍ଦ୍ର ଘୋଷତା ସିଧା ଯାଇ ପହଞ୍ଚିଲେ ଗ୍ରାମରେ ଥିବା ମାଆଙ୍କ ନିକଟରେ। ଘରେ ପଶୁ ସର୍ବପ୍ରଥମେ ମାଆଙ୍କ ସହିତ ହିଁ ସାକ୍ଷାତ ହେଲା। ସେ ଦୌଡ଼ି ଯାଇ ମାଆଙ୍କ ଚରଣରେ ପ୍ରଣାମ କଲେ। ମାଆ ହସି ହସି କହିଲେ, ପୂଜାର ଫୁଲ ହାତରେ ଧରିଛି, ମୋତେ ଛୁଅ ନା, ଆଶ୍ରମରୁ ଆସୁଛୁ ନା, ଭଲ ଅଛୁ ତ? ଠାକୁର ଭଲ ଅଛନ୍ତି? ମାଆଙ୍କର ଏପରି ଅବସ୍ଥା ଦେଖି ଅବାକ ହୋଇଗଲେ ସୁଧୀରଚନ୍ଦ୍ର। ମୁର୍ମୁଷ ଅବସ୍ଥାରେ ପତିତ ଏକମାତ୍ର ମୃତ୍ୟୁକୁ ହିଁ ସାକ୍ଷାତ କରିବାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜଣେ ରୋଗିଣୀ ଏଣେ ତେଣେ ସବିକ ଭାବେ ଚଲାବୁଲା କରିପାରୁଛି, ଆଉ ଗଛରୁ ଫୁଲ ତୋଳି ଠାକୁରଙ୍କ ପାଇଁ ଆଣୁଛି, ଏହା ସେ ନିଜ ଆଖିରେ ଦେଖୁଛନ୍ତି ନା ସ୍ୱପ୍ନରେ? ସତରେ କ'ଣ ତାଙ୍କ ମାଆ ଏକଦମ ଭଲ ହୋଇଯାଇଛନ୍ତି? ମାଆ କହିଲେ, ଏବେ ଭଲ ଅଛି,
ମରି ତ ଯାଇଥାନ୍ତି, ତାଙ୍କ ଦୟାରୁ ବଞ୍ଚିଗଲି। ଭିତରକୁ ଚାଲ, ସବୁ କଥା ଖୋଲି କହୁଛି। ଘର ଭିତରକୁ ଗଲେ ମା ପୁଅ। ପୁଅକୁ ପାଖରେ ବସାଇ ପଣତ କାନିରେ ପୁଅର ମୁହଁ ପୋଛୁ ପୋଛୁ କହିଲେ, ମା, ଏକଦମ ଶେଷ ଅବସ୍ଥାରେ ପହଞ୍ଚି ଯାଇଥିଲି ମୁଁ। ମୋତେ ଏପରି ଲାଗୁଥିଲା ଯେ ଏ ଦେହରେ ଆଉ ପ୍ରାଣ ରହିବ ନାହିଁ। ସାହି ପଡ଼ିଶାର ଗାଁର ପ୍ରାୟ ସମସ୍ତେ ମୋତେ ମୋ ଶେଷ ଦର୍ଶନ ପାଇଁ ଆସୁଥିଲେ। ଗାଁଟା ସାରା ଖବର ବ୍ୟାପି ଯାଇଥିଲା, ଘୋଷ ମା ଆଉ ରହିବେନି, ଅତି ଜୋରରେ ଆଜି ରାତି ସୁଦ୍ଧା ପ୍ରାଣବାୟୁ ଉଡ଼ିଯିବ। ମନେ ମନେ ତତେ ଦେଖିବାକୁ ଜୋରରେ ଇଚ୍ଛା ହେଲା। ଆସନ୍ତାନି ପୁଅଟା ଆଖି ପୁରାଇ ତାକୁ ଟିକେ ଦେଖିନିଅନ୍ତି, ବାସ୍ ତାପରେ ଶାନ୍ତିରେ ଆଖି ବୁଜି ଦିଅନ୍ତି। କିନ୍ତୁ ସେ ବା କିପରି ଜାଣିବ ମୋର ଏପରି ଅବସ୍ଥା ହୋଇଛି ବୋଲି ମନେ ମନେ ଠାକୁର ଶ୍ରୀଚରଣଙ୍କ ପ୍ରାର୍ଥନା କରୁଥିଲି। ରାତ୍ରିରେ ସ୍ୱପ୍ନ ଦେଖିଲି ହିମାୟତପୁର ଆଶ୍ରମ। ସେ ଠାକୁର ଶୁଭ୍ର ଶଯ୍ୟା ଉପରେ ଉପବିଷ୍ଟ, ତାଙ୍କୁ ଘେରି ଭକ୍ତ ଶିଷ୍ୟଙ୍କ ମେଳି। ତୁ ଯାଇ ତାଙ୍କୁ ପ୍ରଣାମ କରୁଛୁ। ମୁଁ ଭାବୁଛି ମୁଁ ଏଣେ ଜୀବନର ଶେଷ ମୁହୂର୍ତ୍ତରେ ପହଞ୍ଚିଛି, ଆଉ ପୁଅ ଯାଇ ଠାକୁରଙ୍କ ପାଖରେ। ତେବେ ଶ୍ରୀ ଠାକୁରଙ୍କ ଆଶ୍ରୟରେ ଯାଇଛି, ଭଲ କରିଛି, ତାକୁ ଏ ଜନ୍ମରେ ଆଉ ଦେଖିବାର ସୁଯୋଗ ମିଳିବନି। ଏତେ ଦୂରରୁ ସେ ବା କେମିତି ଜାଣିବ? ଶ୍ରୀ ଠାକୁର ତତେ କହୁଛନ୍ତି, ଏଠାରେ ରହ, ରୀତିକ ଅଧିବେଶନରେ ଯୋଗ ଦେ, ତାପରେ ମୋ ପାଖକୁ, ତୋ ମା ପାଖକୁ ଯିବୁ। ମୁଁ ଭାବିଲି ଏ କ'ଣ ସମ୍ଭବ? ଆଜି ରାତି ହିଁ ମୋ ଜୀବନ ଶେଷ ରାତ୍ରି, କାଲିକି ଆଉ ମୁଁ ନଥିବି, ତୋତେ ଆଉ ଦେଖିପାରିବିନି ଭାବି ଦୁଃଖରେ ଭାଙ୍ଗି ପଡ଼ିଲି। ଆଖି ଦୁଇଟିରୁ ଲୋତକ ଧାରା ବୋହି ଆସିଲା, ତାପରେ ହୁଏତ ଶୋଇପଡ଼ିଲି। ମୁଁ ତ ଭାବିଲି ମୋର ପ୍ରାଣବାୟୁ ଉଡ଼ିଗଲା ବୋଲି। ନିଦ ଭାଙ୍ଗିଲା ବେଳକୁ ସୂରଜ ଉଇଁଲାଣି, ମୋତେ ଖୁବ୍ ଭଲ ଲାଗିଲା। ସତେ ଯେମିତି ମୁଁ ଏତେ ଦିନ ଧରି ଶଯ୍ୟାଗତ ହୋଇନାହିଁ, ବେଶ୍ ଫୁର୍ତ୍ତି ଲାଗିଲା। ଉଠିଲି ଆଉ ଚାଲବୁଲ କଲି। ଆମ ଗାଁର ଯିଏ ତତେ ଷ୍ଟେସନରେ ଦେଖିଥିଲା ସେ ସକାଳୁ ଆମ ଘରକୁ ଆସିଲା, କିନ୍ତୁ ସେ ଯେତେବେଳେ ଆମ ଦୁଆର ମୁହଁରେ ପହଞ୍ଚିଛି, ମୁଁ ଛିଡ଼ା ହୋଇଥିଲି ଦାଣ୍ଡ ଦୁଆରେ। ମୋତେ ଦେଖି ସେ ଆଁ କରି ଚାହିଁ ରହିଲା କିଛି ସମୟ। ମା, ତୁମେ ଧାଇଁ ଆସିଲେ ଗାଁ ଲୋକ। ମୋତେ ବଞ୍ଚିଥିବାର ଦେଖି ସମସ୍ତେ ଖୁସିରେ ଉଛୁଳି ପଡ଼ିଲେ। ଯେତେବେଳେ ସେ ତୋ ସହିତ ଷ୍ଟେସନରେ ଦେଖାଇଲା, ତୋତେ ଆସିବା ପାଇଁ କହିବା ଆଦି ବୃତ୍ତାନ୍ତ ବଖାଣି ବସିଲା, ସମସ୍ତେ ଏକସ୍ୱରେ କହିଲେ, ଠାକୁର ହିଁ ତୁମକୁ ବଞ୍ଚାଇଦେଲେ ମା, ତୁମ ପୁଅ ଠାକୁରଙ୍କ ପାଖକୁ ଗଲା ବୋଲି ତାଙ୍କ ଦୟାରୁ ତୁମେ ଆଜି ମୃତ୍ୟୁମୁଖରୁ ଫେରିଆସିଲ, ପୁନର୍ଜନ୍ମ ଲାଭ ହେଲା ତୁମରି ବୋଲି ଜାଣ। ମନେ ମନେ ସୁଧୀରଚନ୍ଦ୍ର ଇଷ୍ଟଦେବଙ୍କ ଶ୍ରୀଚରଣରେ ଜଣାଇଲା କୋଟି କୋଟି ପ୍ରଣାମ। ହେ ପ୍ରଭୁ, ତୁମ ଦୟାରୁ ଆଜି ମୋ ମା ବଞ୍ଚିଗଲେ, ତୁମ ଦୟାର ଆଦ୍ୟନ୍ତ ନାହିଁ, ଅସମ୍ଭବକୁ ସମ୍ଭବ କରିଦେଇପାର, ଆଜି ଏ ଅକିଞ୍ଚନ ସନ୍ତାନକୁ ମଧ୍ୟ ମାତୃଦେହରୁ ରକ୍ଷା କଲ। ସୁଧୀରଚନ୍ଦ୍ର ତାଙ୍କ ଜୀବନରେ କାହିଁକି ଆମ ପ୍ରତ୍ୟେକଙ୍କ ଜୀବନରେ ଏହିପରି ଧର୍ମ ସଙ୍କେତ ଏକାଧିକ ଥର ଦେଖାଦେଇଛି, ଦେଖାଦେବ ମଧ୍ୟ। ଇଷ୍ଟ ବନାମ ସଂସାର, କେଉଁଟା ଆମର ଲକ୍ଷ୍ୟ ତାହା ନିର୍ଣ୍ଣୟ କରିବା ଉପରେ ସବୁକିଛି ନିର୍ଭର କରେ। ଯେଉଁମାନେ ସଂସାର, ପରିବାର, ଆତ୍ମୀୟ ସ୍ୱଜନଙ୍କ ପ୍ରତି ଆସକ୍ତିରୁ ଉର୍ଦ୍ଧକୁ ଉଠିପାରନ୍ତି ନାହିଁ, ସେମାନଙ୍କୁ ତ ହରାନ୍ତି ହିଁ, ଏପଟେ ଇଷ୍ଟଙ୍କୁ ମଧ୍ୟ ପାଆନ୍ତି ନାହିଁ। ବରଂ ଇଷ୍ଟଙ୍କୁ ମୁଖ୍ୟ କରି ଚାଲିଲେ ଉଭୟଙ୍କ ପକ୍ଷ ହିଁ ପ୍ରାପ୍ତ ହୁଏ। ଏହା ହିଁ ସୁଧୀରଚନ୍ଦ୍ର ଘୋଷଙ୍କ ଜୀବନ ବୃତ୍ତାନ୍ତରୁ ସ୍ପଷ୍ଟ ହୁଏ। ଆତ୍ମୀୟ ସ୍ୱଜନରୁକ୍ତି ଓ ଇଷ୍ଟାନୁରୁକ୍ତି ମଧ୍ୟରେ କେଉଁ ଗୋଟିଏକୁ ଗ୍ରହଣ କରିବା, ନିର୍ଣ୍ଣୟ ନେବା ଏତେ ସହଜ ନୁହେଁ, କିନ୍ତୁ ଇଷ୍ଟପ୍ରାଣତା ଅଦମ୍ୟ ଓ ଅକାଟ୍ୟ ହୋଇନଥିଲେ ଜଣେ ସୁଧୀର ଭାଇଙ୍କ ପରି ନିର୍ଣ୍ଣୟ ନେଇପାରିବ ନାହିଁ। ପଛ ଟାଣ ପ୍ରତ୍ୟେକଙ୍କର ରହିଛି, ସ୍ୱଜନ ମୋହ କାହାର ବା ନାହିଁ, କିନ୍ତୁ ସେ ବଳୟକୁ ଭେଦ କରି ଇଷ୍ଟାର୍ଥ ପାଇଁ ନିଜକୁ ସଦା ପ୍ରସ୍ତୁତ ରଖିବାର ମାନସିକତା ଯେଉଁମାନେ ପୋଷଣ କରନ୍ତି ସେମାନେ ଧନ୍ୟ। ସେମାନଙ୍କର ପ୍ରାପ୍ତି ହିଁ ପ୍ରାପ୍ତି ହୋଇଥାଏ, କାରଣ ତାଙ୍କ ଅନ୍ତଃକରଣ ସିଂହାସନରେ ସ୍ୱୟଂ ଇଷ୍ଟଦେବ ବିରାଜମାନ, କୌଣସି ଭାବେ ଅପ୍ରାପ୍ତି ବା ଶୂନ୍ୟତା ତାଙ୍କୁ ଗ୍ରାସ କରିପାରିବ ନାହିଁ। ତେଣୁ ଏଇଥିରୁ ହିଁ ଯଥାର୍ଥ ୟୁ ଆର୍ ଫର୍ ଦ ଲର୍ଡ଼ ନଟ୍ ଫର୍ ଅଦର୍ସ, ୟୁ ଆର୍ ଫର୍ ଦ ଲର୍ଡ଼ ସୋ ଫର୍ ଅଦର୍ସ। ତୁମେ ପ୍ରଭୁଙ୍କ ପାଇଁ ଆଉ କାହା ପାଇଁ ନୁହେଁ, ତୁମେ ପ୍ରଭୁଙ୍କ ପାଇଁ, ଏଣୁ ଅନ୍ୟ ସମସ୍ତ ପାଇଁ। ଏହି ବାଣୀକୁ ଯିଏ ନିଜ ଜୀବନରେ ବାସ୍ତବାୟିତ କରିପାରିଛି ସିଏ ହିଁ ଭାଗ୍ୟବାନ। ଜୟ ଗୁରୁ।